ଗୋଟେ ଡିଜିଟାଲ ଭୂତ କାହାଣୀ କେମିତି ହଠାତ୍ ଏତେ ଭାଇରାଲ ହୋଇଯାଏ? ଆଜି ଆମେ ସେମିତି ଗୋଟେ କାହାଣୀକୁ ଭାଙ୍ଗି ଦେଖିବା, ଯେଉଁଟାକି ଅନଲାଇନରେ ହଜାର ହଜାର ଲୋକଙ୍କ ପାଇଁ କଳ୍ପନା ଆଉ ବାସ୍ତବତା ଭିତରେ ଥିବା ସୀମାକୁ ପୂରାପୂରି ଲିଭେଇ ଦେଇଥିଲା। ତେବେ ଚାଲନ୍ତୁ ବୁଝିବା କେମିତି ଏହି କାହାଣୀକୁ ଏତେ ପ୍ରଭାବଶାଳୀ ଭାବରେ ତିଆରି କରାଯାଇଥିଲା। ସବୁକିଛି ଆରମ୍ଭ ହେଲା ଏହି ଗୋଟିଏ ମେସେଜରୁ। ନିଜ କାହାଣୀକୁ ଅପଲୋଡ୍ କରିବାର ମାତ୍ର 12 ମିନିଟ୍ ପରେ କାହାଣୀକାରଙ୍କ ପାଖକୁ ଗୋଟେ ଭଏସ୍ ନୋଟ୍ ଆସିଲା। ଆଉ ସେଇଟା ଥିଲା ତାଙ୍କ ନିଜ ସ୍ୱର, କିନ୍ତୁ ଭବିଷ୍ୟତରୁ। ବାସ୍, ଏଇଟା ହିଁ ଥିଲା ସେହି ହୁକ୍, ଯାହା ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣିଥିଲା। ତେବେ ଏହି ପ୍ରଥମ ଚେତାବନୀଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆସନ୍ତୁ ଆମ ବିଶ୍ଳେଷଣର ପ୍ରଥମ ଭାଗରେ ଦେଖିବା କିଭଳି ଏହି ଗୋଟିଏ ମେସେଜ କାହାଣୀର ମୂଳଦୁଆ ପକାଉଛି ଆଉ ସଙ୍ଗେ ସଙ୍ଗେ ଗୋଟେ ବଡ଼ ରହସ୍ୟ ସୃଷ୍ଟି କରୁଛି। କିନ୍ତୁ କଥା ହେଉଛି, ଏହି ଚେତାବନୀ କେବଳ କାହାଣୀକାରଙ୍କ ପାଇଁ ନଥିଲା। ଏହା ସିଧାସଳଖ ସେହି ସମସ୍ତଙ୍କ ପାଇଁ ଥିଲା, ଯେଉଁମାନେ ଏହାକୁ ଶୁଣୁଥିଲେ। ଏହା ଏମିତି ଏକ ବିପଦର ଅନୁଭବ ଦେଉଥିଲା, ଯେଉଁଥିରେ ଶୁଣିବା ଲୋକ କେବଳ ଜଣେ ଶ୍ରୋତା ହୋଇ ରହୁନଥିଲା, ବରଂ ନିଜେ ସେହି କାହାଣୀର ଶିକାର ହେବାର ସମ୍ଭାବନା ଦେଖୁଥିଲା। ଆଉ ଏଇଠି କାହାଣୀରେ ଆସେ ଗୋଟେ ବଡ଼ ମୋଡ଼। କାହାଣୀକାର ଜଣକ ଭାବିବାକୁ ଲାଗିଲେ, ଯଦି ଏହି ଚେତାବନୀ ନିଜେ ହିଁ ଗୋଟେ ଜାଲ ହୋଇଥାଏ ତ? ବାସ୍, ଏଇ ସନ୍ଦେହଟା ହିଁ କାହାଣୀର ମୂଳ ବିଷୟ ହୋଇଗଲା। ଯେତେବେଳେ ନିଜ ଭବିଷ୍ୟତର ସ୍ୱର ଉପରେ ବି ଭରସା କରାଯାଇପାରିବନି, ସେତେବେଳେ ଆଉ କାହାକୁ ବିଶ୍ୱାସ କରାଯିବ? ଏହାପରେ କାହାଣୀରେ ଏମିତି କିଛି ହୁଏ, ଯାହା ସବୁକିଛି ବଦଳାଇ ଦିଏ। ଏହା ସେହି ଚତୁର୍ଥ ପାଚେରୀକୁ ଭାଙ୍ଗିଦିଏ। ମାନେ କାହାଣୀ କହିବାବାଲା ଆଉ ଶୁଣିବାବାଲାଙ୍କ ଭିତରେ ଥିବା ପାଚେରୀଟା ଭାଙ୍ଗିଯାଏ ଆଉ ଶୁଣିବା ଲୋକ ସିଧା ସେହି ଭୟ ଭିତରକୁ ଟାଣି ହୋଇଯାଏ। ଆଉ ଏହାର ପ୍ରମାଣ ମିଳିବାକୁ ଲାଗେ କମେଣ୍ଟ ସେକ୍ସନରେ। ଯେତେବେଳେ ଲୋକମାନେ ଲେଖିଲେ କି ତାଙ୍କ ଫୋନ୍ର ଲାଇଟ୍ କମିଯାଉଛି, ସେତେବେଳେ ଲାଗିଲା ଯେମିତି କାହାଣୀଟା କେବଳ କାହାଣୀ ହୋଇ ରହିନି, ବରଂ ବାସ୍ତବ ଦୁନିଆ ଭିତରକୁ ପଶି ଆସିଲାଣି। ଏହା ଏକ ସାମୂହିକ ଭୟଙ୍କର ଅନୁଭୂତିରେ ପରିଣତ ହୋଇଗଲା। କିନ୍ତୁ ଏହି ଦ୍ୱିତୀୟ କମେଣ୍ଟଟା ଆହୁରି ଅଧିକ ଡରାଇବା ଭଳି ଥିଲା, କାରଣ ଏହା କେବଳ କିଛି ଅଜବ ଘଟଣା ବିଷୟରେ କହୁନଥିଲା, ବରଂ ସିଧାସଳଖ କାହାଣୀକାରଙ୍କୁ ଦୋଷୀ କରୁଥିଲା। ହଠାତ୍ ଶୁଣିବା ଲୋକ ଦୁଇଟି ଅଲଗା ଅଲଗା କଥା ଭିତରେ ଫସିଗଲା, ଯାହାଫଳରେ କାହାକୁ ବିଶ୍ୱାସ କରାଯିବ, ସେହି ରହସ୍ୟଟା ଆହୁରି ଗଭୀର ହୋଇଗଲା। ଏହି ଟେକ୍ନିକ୍କୁ କୁହାଯାଏ ଫୋର୍ଥ ୱାଲ୍ ବ୍ରେକ୍। ଆଉ ଡିଜିଟାଲ ହରରରେ ଏହା ବହୁତ ଶକ୍ତିଶାଳୀ, କାରଣ ଏହା ଭୟକୁ ପୂରା ବ୍ୟକ୍ତିଗତ କରିଦିଏ। ଏମିତି ଲାଗେ ଯେମିତି ଏହା କେବଳ ଗୋଟେ କାହାଣୀ ନୁହେଁ, ବରଂ ଏହା ସତରେ ଏହି ମୁହୂର୍ତ୍ତରେ ହିଁ ଘଟୁଛି। ଯେତେବେଳେ ଲାଗୁଥିଲା ଯେ ବିପଦ କେବଳ ଡିଜିଟାଲ ଦୁନିଆରେ ସୀମିତ, ସେତେବେଳେ କାହାଣୀ ଆଉ ଗୋଟେ ପାଦ ଆଗକୁ ବଢ଼ିଗଲା। ଏବେ ଭୟଟା ସ୍କ୍ରିନ୍ରୁ ବାହାରି ଅସଲି ଦୁନିଆରେ ପହଞ୍ଚିଗଲା ଆଉ ଗୋଟେ ପୁରୁଣା ଭୂତ କାହାଣୀର ଟ୍ରୋପ୍କୁ ନୂଆ ଢଙ୍ଗରେ ସାମ୍ନାକୁ ଆଣିଲା। ଗୋଟେ ଡୋପେଲଗଙ୍ଗର, ମାନେ ଠିକ୍ ନିଜ ଭଳି ଦେଖାଯାଉଥିବା ଆଉ ଜଣେ ଲୋକର ଆସିବା, ଏହା ଏକ ବହୁତ ପୁରୁଣା ଭୟ। କିନ୍ତୁ ଏହାକୁ ଗୋଟେ ରିଅଲ୍ ଟାଇମ୍ କାହାଣୀରେ ସାମିଲ କରିବା ଏହାକୁ ଆହୁରି ଅଧିକ ଭୟଙ୍କର କରିଦେଲା। ଏହା ଥିଲା ପୁରୁଣା ଭୟ ଆଉ ନୂଆ ଡିଜିଟାଲ ଯୁଗର ଏକ ପରଫେକ୍ଟ ମିଶ୍ରଣ। ଆଉ ଏଇଠି ଶୁଣିବା ଲୋକମାନେ କେବଳ ଦର୍ଶକ ହୋଇ ରହିଲେନି, ସେମାନେ କାହାଣୀରେ ଭାଗ ନେଲେ। ଗୋଟେ ଲାଇଭ୍ ପୋଲ୍ରେ ସେମାନେ ହିଁ ନିଷ୍ପତ୍ତି ନେଲେ ଯେ ଆଗକୁ କ'ଣ ହେବ। ଆଉ ଯେତେବେଳେ ଅଧିକାଂଶ ଲୋକ କବାଟ ଖୋଲିବା ପାଇଁ ଭୋଟ ଦେଲେ, ସେମାନେ ନିଜେ ହିଁ ସେହି ଭୟକୁ ଆଗକୁ ବଢ଼ାଇଲେ। ତେବେ ଏବେ ସବୁକିଛି ପ୍ରସ୍ତୁତ ଥିଲା କାହାଣୀର କ୍ଲାଇମ୍ୟାକ୍ସ ପାଇଁ। ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆଉ ଶେଷରେ ସେଇ ବିପଦର ଅସଲି ଚେହେରା ସାମ୍ନାକୁ ଆସିବାର ଥିଲା। ଷ୍ଟେଜ୍ ପୂରା ସେଟ୍ ହୋଇସାରିଥିଲା। ଗୋଟିଏ ପ୍ରଶ୍ନ ପଚରାଯିବ, କେବଳ ଗୋଟିଏ ପ୍ରଶ୍ନ, ଆଉ ସେହି ପ୍ରଶ୍ନ ହିଁ ସେହି ବହୁରୂପୀର ମୁଖା ଖୋଲିଦେବ। ଆଉ କାହାଣୀକାରଙ୍କ ଭାଗ୍ୟ ସେହି ଗୋଟିଏ ପ୍ରଶ୍ନ ଉପରେ ହିଁ ଝୁଲୁଥିଲା। କିନ୍ତୁ ଉତ୍ତରଟା ମଣିଷ ଭଳି ନଥିଲା। ଏହା ଥିଲା ଗୋଟେ ଗ୍ଲିଚି ଇଲେକ୍ଟ୍ରନିକ୍ ହସ। ଏହି ହସଟା ସ୍ପଷ୍ଟ କରିଦେଉଥିଲା ଯେ କବାଟ ପଛରେ ଯିଏ ବି ଅଛି, ସେ ଯାହା ଦେଖାଯାଉଛି ସେ ତାହା ନୁହେଁ। କିଛି ଗୋଟେ ଭୟଙ୍କର ଭୁଲ ଥିଲା। ସେହି ପ୍ରଶ୍ନ, ସେହି ଗୋଟିଏ ପ୍ରଶ୍ନ, ଯାହା ଉପରେ ସବୁକିଛି ନିର୍ଭର କରୁଥିଲା। ଆଉ ଠିକ୍ ସେତେବେଳେ ଆସିଲା ଅସଲି କ୍ଲାଇମ୍ୟାକ୍ସ। ସବୁ ଅଲଗା ଅଲଗା ସ୍ୱର, ମାନେ ଭବିଷ୍ୟତର ସ୍ୱର, କବାଟ ପାଖର ସ୍ୱର ଆଉ ଗୋଟେ ନୂଆ ଅଜଣା ଗ୍ଲିଚି ସ୍ୱର, ସବୁ ମିଶିକି ଗୋଟିଏ ହୋଇଗଲା। ଏତେ ଦିନ ଧରି ଲାଗୁଥିଲା ଯେମିତି ଅନେକ ବିପଦ ଅଛି, କିନ୍ତୁ ନା, ବିପଦଟା କେବଳ ଗୋଟିଏ ହିଁ ଥିଲା। ଗୋଟିଏ ସାଧାରଣ ବାକ୍ୟ, ଯାହା ଆମେ ଏପର୍ଯ୍ୟନ୍ତ ଜାଣିଛୁ ବୋଲି ଭାବୁଥିବା ସବୁକିଛିକୁ ଓଲଟ ପାଲଟ କରିଦେଲା। ଆଉ ଏହା ହିଁ ଥିଲା ଅସଲି ଭୟ। ଏହା କୌଣସି ଭୂତ ଲାଗିଥିବା ରେକର୍ଡିଂ ବିଷୟରେ ନଥିଲା। ଏହା ଏକ ଶିକାରୀ ଜିନିଷ ବିଷୟରେ ଥିଲା, ଯାହା ସେହି ରେକର୍ଡିଂକୁ ଏକ ଅସ୍ତ୍ର ଭଳି ବ୍ୟବହାର କରୁଥିଲା। ଏହା ଟେକ୍ନୋଲୋଜିକୁ ନୁହେଁ, ବରଂ ନିଜ ହୋଷ୍ଟକୁ, ମାନେ ସେହି ମଣିଷକୁ ହିଁ ବଦଳି ଦେଉଥିଲା। ତେବେ ଆସନ୍ତୁ ଶେଷରେ ବୁଝିବା ଏହି କାହାଣୀଟା କାହିଁକି ଏତେ ପ୍ରଭାବଶାଳୀ ଥିଲା, କାହିଁକି ଏତେ ଡର ଲାଗୁଥିଲା। ଚାଲନ୍ତୁ ଦେଖିବା ସେହି କାରଣଗୁଡ଼ିକ କ'ଣ ଥିଲା ଯାହା ଏହି ଡିଜିଟାଲ ଭୂତ କାହାଣୀକୁ ଏତେ ଭାଇରାଲ କରିଦେଲା। ଏହି କାହାଣୀର ସଫଳତାର କାରଣ ହେଉଛି ଏହା ଆଜିକାଲିର ଭୟକୁ ବହୁତ ଚତୁରତାର ସହ ବ୍ୟବହାର କରିଛି। ଏହା କେବଳ ଭୂତ ବିଷୟରେ ନୁହେଁ। ଏହା ଟେକ୍ନୋଲୋଜି ଉପରେ ଆମର ନିର୍ଭରଶୀଳତା, ଅନଲାଇନରେ ଆମ ପରିଚୟ କେତେ ଦୁର୍ବଳ, ଆଉ ସତରେ ଡିଲିଟ୍ ହୋଇଯିବାର ଭୟ ବିଷୟରେ। ଆଉ ଏହା ଥିଲା ନିୟନ୍ତ୍ରଣର ଶେଷ ଓଲଟପାଲଟ। ମୁଖ୍ୟ ଚରିତ୍ର ଭାବୁଥିଲେ ଯେ ସେ ଗୋଟେ କାହାଣୀ କହୁଛନ୍ତି, କିନ୍ତୁ ଅସଲ କଥା ହେଲା କାହାଣୀ ତାଙ୍କୁ କଣ୍ଟ୍ରୋଲ କରୁଥିଲା। ସେ ଯେଉଁ ଫୋନ୍ ବ୍ୟବହାର କରୁଥିଲେ ତାହା ହିଁ ତାଙ୍କ ବିନାଶର କାରଣ ପାଲଟିଗଲା। ହାତରୁ ସବୁ ନିୟନ୍ତ୍ରଣ ଚାଲିଯାଇଥିଲା। ଆଉ ଶେଷରେ ଆମେ ଏହି ଗୋଟିଏ ଭୟଙ୍କର ପ୍ରଶ୍ନ ସହିତ ରହିଯାଉଛୁ। ଡିଜିଟାଲ ଯୁଗର ଭୟ ପାଇଁ ଏହା ଏକଦମ ଠିକ୍ ସମାପ୍ତି, ଯାହା ଶୁଣିବା ଲୋକଙ୍କୁ ଏକ ଅଜବ ଅନିଶ୍ଚିତତାରେ ଛାଡ଼ିଦିଏ। ଯଦି ଅସଲି କାହାଣୀକାର ଡିଲିଟ୍ ହୋଇଯାଇଛନ୍ତି, ତାହେଲେ ଏବେ ଏହି କାହାଣୀ କିଏ କହୁଛି?